ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନେହା ସୁମି ଆଉ ମୁଁ ଜଣେ ଗୃହିଣୀ ମଧ୍ୟ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋର ଡେଲି ଲାଇଫ୍ରେ ମୁଁ ଯାହା ବି କିଛି କରେ ତ ଆପଣମାନଙ୍କ ସହିତ ସେୟାର କରେ। ଆଜି ଭାବିଲି ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନେ ପ୍ରଥମରୁ ଶେଷ ଯାଏ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜିର ଦିନଟି ମୋର କେମିତି କଟୁଛି ଆଉ ମୁଁ କ'ଣ ସବୁ କରୁଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସପ୍ତାହକୁ ପ୍ରାୟ 2ରୁ 3 ଥର ମୁଁ ବେଡ଼ସିଟ୍ ଚେଞ୍ଜ କରେ, କାହିଁକିନା ମୋର ଛୋଟ ଛୁଆଟେ ଅଛି। ତା ପାଇଁ ମୋତେ ଘର ସବୁବେଳେ କ୍ଲିନ୍ ରଖିବାକୁ ପଡ଼େ, କାହିଁକିନା ସେ ଯେକୌଣସି ଜିନିଷ ହଉ ଖାଲି ପାଟିରେ ଲଗେଇଦିଏ। ତ ସେଥିପାଇଁ ମୋତେ ଭଲ ଲାଗେନି। ମୁଁ ସବୁବେଳେ ତା ପାଇଁ ଘରକୁ ପୁରା ସଫାସୁତୁରା ରଖେ। ମୁଁ ସବୁବେଳେ ସକାଳୁ ଜଲ୍ଦି ଉଠିଯାଏ, କାହିଁକିନା ମୋର ବହୁତ ସାରା କାମ ଥାଏ। ଯେହେତୁ ମୋର ଛୋଟ ଛୁଆଟେ ଅଛି, ତା'ର କଥା ବୁଝିବା, ଏପଟେ ହଜବେଣ୍ଡଙ୍କ କଥା ବୁଝିବା, ବହୁତ ସାରା କାମ ଥାଏ। ସେଥିପାଇଁ ମୁଁ ସବୁବେଳେ ଅର୍ଲି ମର୍ଣ୍ଣିଂରୁ ଉଠିଯାଏ। ମୁଁ ଏପଟରେ ଗାଧୋଇ ପଳେଇ ଆସିଥିଲି। ଆଫ୍ଟର ମ୍ୟାରେଜ୍ ପରେ ସ୍ତ୍ରୀ ଲୋକମାନେ ଯେତେ ବି ଗହଣା ଗାଣ୍ଠି ଲଗାନ୍ତୁ ନା କାହିଁକି, ଯଦି ମଥାରେ ଟୋପି ସିନ୍ଦୁର ନ ଲାଗିଛି, ତାହେଲେ ସବୁ କିଛି ଅଧୁରା ରହିଯାଏ। ଭଗବାନଙ୍କ ପାଖରେ ମୋର ଏଇ ଗୋଟିଏ ପ୍ରାର୍ଥନା, ମୋ ଶଙ୍ଖା ସିନ୍ଦୁରକୁ ସବୁବେଳେ ବଜ୍ର କରିକି ରଖିଥାନ୍ତୁ ଆଉ ମୋ ସ୍ୱାମୀଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତାପରେ ମୁଁ ପଳେଇ ଆସିଲି ପୂଜା କରିବା ପାଇଁ। ଏଠି ମୁଁ ପଟାପଟ ପୂଜା ସାରିଦେଲି। ପୂଜା କରିବା ଗୋଟେ ବହୁତ ବଡ଼ କାମ। ପୂଜା କରିଲେ ମନକୁ ତ ବହୁତ ଭଲ ଲାଗେ। ଆଉ ଯେଉଁଦିନ ମୋର ପୂଜା ଲେଟ୍ ହେଇଯାଏ, ସେଦିନ ମାନେ ମୁଁ ଭାବେ କି ଆରେ, ଏତେ କାମ ଭିତରେ ପୂଜା ଲେଟ୍ ହେଇଗଲା, ତ ମୋତେ ଜମା ବି ଭଲ ଲାଗେନି। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ, ଯେତେ ବି କାମ ଥାଉ ନା କାହିଁକି, ପ୍ରଥମେ ଗାଧୋଇ ପାଧୋଇ ଆସି ମୁଁ ପୂଜା ସାରିଦିଏ। ଏବେ ମୁଁ ପୂଜା ସାରିଦେଲି। ମା ବୃନ୍ଦାବତୀଙ୍କୁ ପୂଜା କରି ଘର ସାରା ମୁଁ ଆଳତି ବୁଲେଇ ଦେଲି। ଏଇ ଛୋଟ ଛୋଟ କାମ ଭିତରେ ସମୟ କେତେବେଳେ ଯେ ସରିଯାଏ, ଟୋଟାଲ୍ ଜଣାପଡ଼େନି। ଆମେ ସବୁବେଳେ ଭାବୁ ଆଜି ଜଲ୍ଦି ଜଲ୍ଦି ଉଠିକି ସବୁ କାମ ସାରିଦେବା, ତାପରେ ଆମକୁ ଟିକେ ରେଷ୍ଟ କରିବାକୁ ସମୟ ମିଳିଯିବ। କାହିଁକି କେଜାଣି କେଉଁଠୁ କେତେବେଳେ ଯେ ଏତେ ସବୁ କାମ ପଳେଇ ଆସେ, ଟୋଟାଲ୍ ହିଁ ଆମକୁ ଜଣାପଡ଼େନି। ଆଉ ଏପଟରେ ମୋର ଗୋଟେ ଛୋଟ ଛୁଆ, ତାକୁ ସମ୍ଭାଳିକି ଏତେ ଯେ ଘରର କାମ କରିବା ମୋ ପାଇଁ କେତେ କଷ୍ଟ, ବାପରେ, ମୁଁ ତ ପୁରା ନାକେଦମ ହେଇଯାଉଛି। ହଉ ଛାଡ଼, ସେସବୁ ଯାହା ବି ହଉ, ଏପଟରେ ମୁଁ ବ୍ରେକଫାଷ୍ଟରେ ଚୁନିଆଙ୍କ ପାଇଁ ବନେଇଥିଲି ପରଟା। ତାଙ୍କୁ ବହୁତ ଭଲ ଲାଗେ, କାହିଁକିନା ସେ ମୋତେ ଆଜି ସକାଳୁ କହିଲେ ଯେ ମୋ ପାଇଁ ପରଟା ବନେଇବ। ତା ସାଙ୍ଗକୁ ବନେଇଥିଲି ଗୋଟିଏ ମିକ୍ସ ତରକାରୀ ଆଉ ବିନ୍ସ ଆଳୁ ଭଜା। ଏତେ ସବୁ କାମ ଭିତରେ ୟାଙ୍କର କାମଟା ବୁଝିବା ମୋ ପାଇଁ ଗୋଟେ ବହୁତ ବଡ଼ ଦାୟିତ୍ୱ। ୟାଙ୍କ ପାଇଁ ମୁଁ ଯେବେ ବି ଯାହା ବି କିଛି ବନାଏ, ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମାନେ ମୁଁ ସେଇଠି ତାଙ୍କ ପାଖରେ ଛିଡ଼ା ହେଇକି ରୁହେ, କାହିଁକି ନା ତାଙ୍କଠୁ ପ୍ରଶଂସା ଶୁଣିବାକୁ। ହଁ, ମୋତେ ଟିକେ ପ୍ରଶଂସା ଶୁଣିବାକୁ ଭଲ ଲାଗେ, ପୁଣି ୟାଙ୍କ ପାଖରୁ ପ୍ରଶଂସା ଶୁଣିବାକୁ ବହୁତ ଭଲ ଲାଗେ। ଇଏ ଯେତେବେଳେ ବି କିଛି ବି ଖାଆନ୍ତି, ଖାଇସାରିକି ଯେତେବେଳେ ଏମିତି ହାତଟା ଦେଖେଇ ଦିଅନ୍ତି ନା, ମୋତେ ନା ବହୁତ ଖୁସି ଲାଗେ। ସତରେ ମୁଁ ପୁରା ମାନେ ପ୍ୟାର ସେ ତାଙ୍କ ପାଇଁ ସବୁ ଜିନିଷ ବନେଇବାକୁ ଚେଷ୍ଟା କରେ ଆଉ ସବୁବେଳେ ୟାଙ୍କ ପାଖରୁ ପ୍ରଶଂସା ଶୁଣିବାକୁ ଭଲ ପାଏ। ଆଜିର ଭିଡ଼ିଓଟି ଏତିକି ଥିଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।